ଆପଣଙ୍କ ନଜରରେ ଆପଣ ଓଡ଼ିଆ ଫିଲ୍ମର ଏକ ନମ୍ବର ସୁପରଷ୍ଟାର ନା ଆଉ କିଏ? ମୁଁ ସୁପରଷ୍ଟାର ବୋଲି ନିଜକୁ ଆଜି ପର୍ଯ୍ୟନ୍ତ କେବେ ଯଦି ଗଣିଥାନ୍ତି ଆଜ୍ଞା ତାହେଲେ ହୁଏତ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇନଥାନ୍ତି। ହଁ, ଲୋକମାନେ ଭଲ ପାଇକି ଯେତେବେଳେ ଯେଉଁ ସଂଜ୍ଞା ମୋ ନାଁ ସହିତ ଯୋଡ଼ିଛନ୍ତି ତାକୁ ମୁଁ ସମ୍ମାନ ଦେଇଛି, ଆଗକୁ ମଧ୍ୟ ଦେବି ସମ୍ମାନ। ତ ଆପଣଙ୍କଠାରୁ ଭଲ ଅଭିନେତା ଆପଣଙ୍କ ସମସାମୟିକ ବା ହିରୋ ଯଦି କାହାକୁ ଖୋଜାଯାଏ ଓଡ଼ିଆ ସିନେମାରେ ଆପଣ ଆଉ କାହା ନେବା ପାଇଁ ଚାହିଁବେ? ଯେତେ ଜଣ କରୁଛନ୍ତି ସମସ୍ତେ ୟୁନିକଲି ଟ୍ୟାଲେଣ୍ଟେଡ୍ ନିଜ ନିଜ ଜାଗାରେ, ତ ସେଥିରେ କୌଣସି ଜିନିଷ କହିବାରେ ନାହିଁ। କାରଣ ଲକ୍ଷ ଲକ୍ଷ ଟ୍ୟାଲେଣ୍ଟେଡ୍ ପିଲା ବୁଲୁଛନ୍ତି ବାହାରେ, ବଟ୍ ସୁଯୋଗ ହୁଏତ ମୁଁ ପାଇଛି। ସେମାନଙ୍କୁ ଯେଉଁଦିନ ସୁଯୋଗ ମିଳିବ ସେମାନେ ବି ଆସିକି ନିଶ୍ଚୟ ସୁପରଷ୍ଟାର ଜାଗାରେ ବସିବେ। କିନ୍ତୁ ସୁଯୋଗ ରାତାରାତି ପାଇନାହାନ୍ତି, ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି। ଆମେ ଦେଖିଛୁ ଯେ କଟକର ଗୋଟିଏ ପିଲା ଜଷ୍ଟ +2 ପାଠ ସରିଛି, କେତେ ସଂଘର୍ଷ କରିଛି ସେ ଆସିବା ପାଇଁ। ଆମେ ଦେଖିଛୁ ଯେ ଆଇ ଲଭ୍ ୟୁ ଫିଲ୍ମ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯାତ୍ରା, ଆଉ ଆମେ ଦେଖିଛୁ କେମିତି ଆପଣ ସଂଘର୍ଷ କରୁଥିଲେ ଆଲବମ୍ ଜଗତରେ। କେମିତି ରହିଥିଲା ଇନିସିଆଲି ସଂଘର୍ଷର ଦିନ ଗୁଡ଼ାକ ଆପଣଙ୍କର? ମନେ ପକାନ୍ତୁ, ଫ୍ଲାସବ୍ୟାକ୍ ଯାଆନ୍ତୁ 25-30 ବର୍ଷ ତଳକୁ। ମୁଁ ଏହା କହିବି କି ମୁଁ 11th କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ डायबिटीज डिटेक्ट होता मोर आउ मोर से भारी इच्छा था नेशनल डिफेन्स एकेडमी की प्रिपरेशन करी जीवाई बहुत बाट आगे भी जाइली, बट अनफॉर्चुनेटली डायबिटीज डिटेक्ट है। सो आउ कौन